ବଡ ଦୁଃଖର ବିଷୟ ମିଛରେ ଖାଲି ଧୂଆଁ ବାଡ଼ ଏ ଆଙ୍କର ଅପାରକ ଏ ଅପାରକ ସରକାର ଇରିଗେସନ ଖର୍ଚ୍ଚ ହେଇପାରୁନି ଖର୍ଚ୍ଚ ହେଇପାରୁନି ରାଜସ୍ୱ ବିଭାଗରେ ଖର୍ଚ୍ଚ ହେଇପାରୁନି ଅର୍ବନରେ ଖର୍ଚ୍ଚ ହେଇପାରୁନି ହେଲ୍ଥରେ ଖର୍ଚ୍ଚ ହେଇପାରୁନି ଫରେଷ୍ଟରେ ଖର୍ଚ୍ଚ ହେଇପାରୁନି ବଡ ଦୁଃଖର ବିଷୟ ମିଛରେ ଖାଲି ଧୂଆଁ ବାଡ଼ ଏ ଆଙ୍କର ଅପାରକ ଅପାରକ ପାଇଁ ଓଡ଼ିଶା ସରକାର ଅର୍ଥ ଖର୍ଚ୍ଚ କରିପାରୁନି ଖାଲି କେନ୍ଦ୍ର ଉପରେ ବଦନାମ କରୁଛି କେନ୍ଦ୍ର ତା ଯାହା ଦାବି ଦବା କଥା ଯାହାର ପ୍ରାପ୍ୟ ଆମର ପାଇବା କଥା ଦଉଛି କେବଳ GST ଦେଇନି ନହେଲେ ଅନ୍ୟ ସବୁ ଦେଇସାରିଲେଣି ଦାରୁଣ ଦୁଃଖର ବିଷୟ ଏ ଅପାରକ ସରକାର ଦରଦାମ ବଢେଇ ଦେଲେ ଭାରତ ସରକାର ଅର୍ଥକୁ ବିନିଯୋଗ କରିପାରୁନାହାନ୍ତି ଖାଲି ଭାରତ ସରକାର ଉପରେ ବ୍ଲେମ୍ କରିବାର ଲାଗିଛନ୍ତି। शुद्ध और प्राकृतिक उपादान रे प्रस्तुत परिचय मसला आपण को रोसई रे आनी थाए प्रकृत स्वाद परिचय टेस्ट का नया पहचान।